ଆଜି ସକାଳୁ ରେଡ଼ି ହେଇ ବାହାରି ଯାଇଥିଲି ମୋ ଦୋକାନକୁ ଖୋଲିବା ପାଇଁ। କିନ୍ତୁ ବାହାରିଲା ବେଳେ ଟିକେ ଆମ ଘର ପାଖରେ ଥିବା ଚିନୁ ଭାଇ ଦୋକାନରେ ଚା ଟିକେ ପିଇଦେଲି। ତାପରେ ତାକୁ ଲାଗିଥିବା ଫେମସ୍ ସନ୍ତୋଷ ଭାଇର ଇଟିଲି ତରକାରୀ ଖାଇଦେଲି। ଆଉ ଆପଣ କେବେ ଖାଇଛନ୍ତି କି, କମେଣ୍ଟରେ ଟିକେ ନିଶ୍ଚୟ ଜଣେଇଦେବେ। ତାପରେ ଚାଲିଲି ମୋ ଦୋକାନକୁ। ଲାଗି ପଡ଼ିଲି ମୋ ଦୋକାନର ସଜା ସଜା କରିବାରେ। ଏତିକି ଭିତରେ ଜଣେ ଜଣେ ଗ୍ରାହକକୁ ଜିନିଷ ଦେଉ ଦେଉ କେମିତି ସମୟ ବିତିଗଲା ଆଉ ରାତି ବି ହେଇଗଲା, ଜଣା ପଡ଼ିଲାନି। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି।